ନମସ୍କାର ସାଙ୍ଗମାନେ। ଆମେ ଆମ ଜୀବନରେ କିଛି ବୁଝି ନ ପାରି ଆମେ ସବୁବେଳେ ଭଗବାନଙ୍କ ଦୋଷ ଦେଉ, ଆମର ନିଜ ଦୋଷ ଦେଉ ଯେ ମୁଁ ମୋ ଦ୍ୱାରା ଏଇଟା କିଛି ସମ୍ଭବ ହୋଇପାରିଲାନି। ନିଜକୁ ଛୋଟ କରୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ବୁଝେଇବି। ମହାନ ସନ୍ଥ ପ୍ରେମାନନ୍ଦଙ୍କ କଥା ମୁଁ ଆପଣମାନଙ୍କୁ କହି ବୁଝେଇବି। ମହାନ ସନ୍ଥ ପ୍ରେମାନନ୍ଦ ମହାରାଜ, ସେ ବହୁତ ଭଗବାନଙ୍କର ଭକ୍ତ ଥିଲେ। ତାଙ୍କ ପାଖରେ ସବୁ ମନ୍ତ୍ରର ସାଧନାର ଶକ୍ତି ଥିଲା ତାଙ୍କ ପାଖରେ। ସେ ମାନେ ଭଗବାନଙ୍କୁ ଦିବ୍ୟ ଦର୍ଶନ ସେ ମାନେ ଦେଖି ଭଗବାନଙ୍କର ସେ ଦିବ୍ୟ ଦର୍ଶନ ପାଉଥିଲେ ମଧ୍ୟ। ତାଙ୍କର ଗୋଟିଏ ବହୁତ ବଡ଼ ରୋଗ ହେଲା, ଯାହାଫଳରେ ତାଙ୍କର ଦୁଇଟା କିଡ଼ନୀ ନଷ୍ଟ ହୋଇଗଲା। ତାଙ୍କର ଜଣେ ଭକ୍ତ ତାଙ୍କୁ କହିଲେ, କହିଲେ, "ମହାରାଜା, ଆପଣ ତ ଚାହିଁଲେ, ଆପଣ ତ ଭଗବାନଙ୍କର ଅତି ପ୍ରିୟ ସନ୍ତାନ, ଆପଣ ତ ଚାହିଁଲେ ରୋଗ ବା ଦୁଃଖକୁ ଦୂର କରିପାରିବେ, କିନ୍ତୁ କେଉଁଥିପାଇଁ ଏତେ କଷ୍ଟ ପାଉଛନ୍ତି?" ସନ୍ଥ ପ୍ରେମାନନ୍ଦ କହିଲେ, "ମୁଁ ଯାହା କରୁଛି, ମୋ ପୂର୍ବ ମୁଁ ଯାହା ଦୁଃଖ ପାଉଛି, ମୋତେ ଯେଉଁ ରୋଗ ହେଇଛି କି ମୋର ଯେଉଁ ଦୁଇଟା କିଡ଼ନୀ ନଷ୍ଟ ହୋଇଯାଇଛି, କିନ୍ତୁ ମୋ ଏ ଜନ୍ମର କର୍ମ ନୁହେଁ। ସେ ସେ ଆର ଜନ୍ମରେ ମୁଁ କିଛି ଭୁଲ କରିଛି, ଅଜାଣତରୁ ଅଜ୍ଞାତରେ କିଛି ଭୁଲ କରିଛି। ସେଇ ଭୁଲଟା ହିଁ ମୋତେ ଆଜି ଦଣ୍ଡ ମିଳୁଛି। ମୁଁ ଚାହୁଁଛି ଯେମିତି ମୁଁ ଆଉ ଗୋଟେ ଜନ୍ମ ନ ନିଏ। ମୋତେ ଯେତେ ଦୁଃଖ କଷ୍ଟ ଯାହା ବି ମିଳୁଛି, ମୁଁ ଏଇ ଜନ୍ମରେ ମୁଁ ନିଜକୁ ସୁଧାରିବା ପାଇଁ ଚାହୁଁଛି। ମୁଁ ଏଇ ଜନ୍ମରେ ମୁଁ ନିଜକୁ ମୁକ୍ତି କରିବା ପାଇଁ ଚାହୁଁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବିନି, କିନ୍ତୁ ମୁଁ ଆଉ ଗୋଟେ ଜନ୍ମ ନେବା ପାଇଁ ଚାହୁଁନି। ମୁଁ ଚାହୁଁଛି ମୁକ୍ତି ନେବା, ମୁକ୍ତି ପାଇବା ପାଇଁ।" କିନ୍ତୁ ଆମେ ଏଠି କ'ଣ ବୁଝିଲେ ଯେ ଏ ଜନ୍ମରେ ଆମେ କ'ଣ କରିବା, ଆର ଜନ୍ମ ଯେମିତି ଭଲରେ ଆମ ଜୀବନଟା ଯିବ, ଆମେ ସେ ଯାଏ